ଆସନ୍ତୁ ଆଜି ଆମେ ଗୋଟେ ସୁନ୍ଦର କଥାଟେ ଆଲୋଚନା କରିବା। ଫାଶୀ ଦେବା କଥା ବୋଧହୁଏ ସମସ୍ତେ ଜାଣିଥିବେ, କିନ୍ତୁ ଫାଶୀ ଦେବା ସମୟରେ ଯେଉଁ ଲୋକଟି ଫାଶୀ ଦେଇଥାଏ ତାକୁ ଘାତକ ବୋଲି କୁହାଯାଏ। ଏଇ ଘାତକ ଫାଶୀ ଦେବା ସମୟରେ କଏଦୀ ବା ଅପରାଧୀ କାନରେ ବୋଧେ କହିଥାଏ। କ'ଣ କହିଥାଏ ଆମେ ହେଉଛି ସେଗୁଡ଼ା ଆଲୋଚନା କରିବା। ହେଉଛି ଫାଶୀ ଦେଉଥିବା ଲୋକ କଏଦୀର କାନରେ ଏଇଆ କହିଥାଏ ଯେ, ଯଦି ସେ କହିଥାଏ ମୁଁ ଆଇନ ଦ୍ୱାରା ଅନଭିଜ୍ଞ, ଯଦି ସିଏ ହିନ୍ଦୁ ହୋଇଥାଏ ତାହେଲେ ରାମ ରାମ ଶବ୍ଦ କିମ୍ବା ଭାଗବତ ଗୀତା ପଦରୁ ପଦେ କହିଥାଏ, ଯାହାଦ୍ୱାରା କି ମୁକ୍ତି ମିଳିଥାଏ। ଏବଂ ସେହିପରି ଯଦି ବ୍ୟକ୍ତିଟି ମୁସଲମାନ ହୋଇଥାଏ ତେବେ ଆଲ୍ଲାଙ୍କ ନାମ ଧରାଯାଏ ତା କର୍ଣ୍ଣରେ। ତ ଫାଶୀ ଦେବା ଏକ ସହଜ କଥା ନୁହେଁ। ଫାଶୀ ଦେଉଥିବା ଲୋକଟି ଯଦି ସାଧାରଣ ଲୋକକୁ ଫାଶୀ ଦେଇଥାଏ ତେବେ 3000 ଟଙ୍କା ନେଇଥାଏ, ଯଦି ଆତଙ୍କବାଦୀକୁ ଗୋଟେ ଫାଶୀ ଦେଇଥାଏ 25000 ଟଙ୍କା ନେଇଥାଏ ବୋଲି ଶୁଣାଯାଏ। କିନ୍ତୁ ଏ ଫାଶୀ ଦିଆଯାଉଥିବା ଦଉଡ଼ିରେ ଏକ ସ୍ୱତନ୍ତ୍ର ଦଉଡ଼ି, ଯାହାକି 1.5 ଇଞ୍ଚରେ ନିର୍ମିତ ହୋଇଥିବ ଏବଂ ଏହା 10 ବର୍ଷ କାଳରେ ଏହାର ଦାମ ଥିଲା 82 ଟଙ୍କା। ବର୍ତ୍ତମାନ ଏହା କେତେ ଅଛି ଏହା ଠିକ୍ ଜଣା ନାହିଁ। ତ ଫାଶୀ ଦେବା ସମୟରେ ଏସବୁ ନିର୍ଦ୍ଦିଷ୍ଟ ନିୟମ କିଛି ତାକୁ ମାନିବାକୁ ପଡ଼ିଥାଏ। ଫାଶୀ ଦିଆ ସମୟରେ ସରିଲା ପରେ ତ 10 ମିନିଟ୍ ପରେ ଦଉଡ଼ିକୁ ଏକ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଯାଏ ଏବଂ ତାର ମୃତ୍ୟୁର ଯେଉଁ ଇଏଟା ହୋଇଥାଏ, ଆଉ ମୃତ୍ୟୁ ହେଲା ନାହିଁ ସେଇଟା ଡିକ୍ଲେୟାର କରାଯାଏ। ତ ଏହିପରି ଏ କଥା ବୋଧହୁଏ ସମସ୍ତେ ଜାଣିଛନ୍ତି ଫାଶୀ ଦେବା କଥା, କିନ୍ତୁ ଫାଶୀର ଯେ ନିର୍ଦ୍ଦିଷ୍ଟ ନିୟମ କେହି ଜାଣିନଥିବେ। କିନ୍ତୁ ଏହିପରି କିଛି ଅଜଣା କଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ, କାରଣ ପ୍ରତ୍ୟେକ ମଣିଷ ସବୁ କିଛି ଜାଣିନଥାଏ।